ପ୍ରାକୃତିକ ପରିବେଶରେ ଅବସ୍ଥିତ ଭୀମେଶ୍ୱର ପୀଠ। ଏହି ପୀଠକୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। କିନ୍ତୁ ଏହି ପୀଠର ଉନ୍ନତିକରଣ ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ଏହି ପୀଠ ଅବସ୍ଥିତ। ପୌରାଣିକ ଇତିହାସ ସହ ଜଡ଼ିତ ଏହି ପୀଠଟି ଦୃଷ୍ଟି ଆଢ଼ୁଆଳରେ ରହିଯିବା ସହ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ହୋଇପାରୁନାହିଁ, ଯାହାକି ଏକ ପରିତାପର ବିଷୟ। ଚର୍ଚ୍ଚିତ ପୌରାଣିକ କଥାବସ୍ତୁ ପାଇଁ ଭୀମେଶ୍ୱର ପୀଠର ମାହାତ୍ମ୍ୟ ଭିନ୍ନ। ଲୋକକଥା ଅନୁସାରେ ମହାଭାରତ କାଳରେ ପାଣ୍ଡବମାନେ କୌରବଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ଏହି ଅଞ୍ଚଳରେ ଅବସ୍ଥାନ କରିଥିଲେ। ସେହି ସମୟରେ ବକାସୁର ନାମକ ଏକ ଅସୁରକୁ ମଧ୍ୟମ ପାଣ୍ଡବ ଭୀମ ଯୁଦ୍ଧରେ ନିପାତ କରିଥିଲେ। ଭୀମ ଓ ବକାସୁର ମଧ୍ୟରେ ହୋଇଥିବା ଏହି ଯୁଦ୍ଧସ୍ଥଳୀ କାଳକ୍ରମେ ଭୀମେଶ୍ୱର ପୀଠ ଭାବେ ନାମିତ ହୋଇଛି। ଏ ମନ୍ଦିର 200 ବର୍ଷରୁ ଅର୍ଦ୍ଧ ହେବ ବୋଲି କୁହାଯାଇଛି, ଆଉ ବରଂ ଅଧିକ ହେବାର କମ୍ ନୁହେଁ। ଏଠି ଭୀମ ପଞ୍ଚପାଣ୍ଡବଙ୍କର ଭୀମଙ୍କର ଏଠି ଅଛି। ଭୀମ ମାନେ ଗାଣ୍ଡି ଘୋଷରେ ଥିଲେ, ମୁଁ ସିଏ ଶାଳ ଅଛି, ତେଜ ଗାଳିବା ଅଛି, ଏଇ ଚିହ୍ନ ଅଛି ସବୁ। ବହୁତ ଖୁସି ଲାଗୁଛି ଏଠି ଠାକୁରଙ୍କର ଯଦି କିଛି ରହିଛି ତାଙ୍କର ଏଇ ଜାଗାରେ। ସେ ନିର୍ଜନ ସ୍ଥାନ ରକମ ବଣ ଭିତରେ ପୋଖରୀ ଗୋଟେ ଅଛି, ସେ ଠାକୁର ରହିଛି, ତାଙ୍କ ସ୍ଥାନ ବି ଭଲ, ବହୁତ ଭଲ ଲାଗୁଛି। ଏଠାରେ ଭୀମ ରୋଷେଇ କରିଥିବା, ପଥରରେ ଘୋଷରା ମାରିବା ଓ ପ୍ରାର୍ଥନା କରିବାର ସ୍ମୃତି ଚିହ୍ନ ରହିଛି ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି ମନୋରମ ସ୍ଥାନରେ ଭୀମ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। 1905 ମସିହାରେ ସୋନ ନଦୀକୂଳ ଘଞ୍ଚ ଜଙ୍ଗଲରେ ଭରା ମନୋରମ ସ୍ଥାନରେ ଶିବଲିଙ୍ଗ ଅନ୍ୱେଷଣ ସହ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ନୂଆପାଡ଼ି ଗାଁର କିଛି ସହୃଦୟ ବ୍ୟକ୍ତି ମନ୍ଦିର ପ୍ରତିଷ୍ଠା କରିବା ସହିତ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ଏହି ପୀଠର ଉନ୍ନତି ପାଇଁ ଭୀମେଶ୍ୱର ଉନ୍ନୟନ ପରିଷଦ କାର୍ଯ୍ୟ କରିଆସୁଛି। ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇଆସୁଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।